ଆଜିର ଭିଡ଼ିଓ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନଙ୍କ ଡ୍ରିମ୍ ହେଉଛି କଣ୍ଟେଣ୍ଟ କ୍ରିଏଟର୍। ଆପଣ ଯେକୌଣସି ସୋସିଆଲ ମିଡ଼ିଆ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବରେ ହେଉ, ଯଦି ଭାଇରାଲ୍ ହେବା ପାଇଁ ଚାହୁଁଛନ୍ତି କି ଆପଣ ଯଦି କଣ୍ଟେଣ୍ଟ କ୍ରିଏଟର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କିଛି କିଛି ଟିପ୍ସ ଦେବି। ଆଶା କରୁଛି ମୋର ଏଇ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖି ଆଉ ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ମୋଟିଭେସନ୍। ଯଦି ଆପଣମାନଙ୍କୁ ସମସ୍ତେ କ୍ରିଟିସାଇଜ୍ କରି କହୁଛନ୍ତି, ସମସ୍ତେ ନୁହଁନ୍ତି, ପର୍ଟିକୁଲାର କିଛି ଲୋକମାନେ ଥାଆନ୍ତି ଯେଉଁମାନେ କି ଆମେ ଯେତେବେଳେ ଯାହା ବି କରୁ, ସେମାନେ କ୍ରିଟିସାଇଜ୍ କରନ୍ତି। ଆମେ ଯେତେବେଳେ ଭିଡ଼ିଓ କରୁ, ମାନେ ଯେକୌଣସି କଣ୍ଟେଣ୍ଟ କ୍ରିଏଟ୍ ଯେତେବେଳେ କରୁ, ବହୁତ ଲୋକ ଥାଆନ୍ତି ଯେଉଁମାନେ ଆମକୁ ଥଟ୍ଟା କରିଥାନ୍ତି, ପରିହାସ କରିଥାନ୍ତି। କ'ଣ ତୁ ଗୋଟେ ଏମିତି ଗୋଟେ ଭିଡ଼ିଓ କରୁଛୁ? କ'ଣ ଗୋଟେ ଭିଡ଼ିଓ କରି ଷ୍ଟାଟସ୍ ଦେଇଥିଲୁ? କ'ଣ ଗୋଟେ ଷ୍ଟୋରି ଦେଇଥିଲୁ? ସେମାନେ ଏମିତି ହିଁ କୁହନ୍ତି, ଯେମିତି ହସିଲା ଟାଇପ୍ର କୁହନ୍ତି, ଯେମିତି ସେମାନେ ମାନେ ଆପଣଙ୍କର ଏଇ ଯେଉଁ ମାନେ କାମକୁ ସେ ଯେମିତି ଥଟ୍ଟା କରନ୍ତି, ପରିହାସ କରନ୍ତି, ଯେମିତିକି ଆପଣ ଯଦି ଡିମୋଟିଭେଟ୍ ହେଇଯିବେ ଆଉ ସେଇ କାମରେ ଆଦୌ ମନ ଦେବେନି, ଆପଣ ଆଉ ଭିଡ଼ିଓ କରିବେନି, ଆପଣଙ୍କୁ ଭଲ ଲାଗିବନି। ହେ, ମୁଁ ଭିଡ଼ିଓ କରୁଛି ବୋଲି ମୋତେ ସମସ୍ତେ କହୁଛନ୍ତି ଖରାପ କରି, କାହିଁକି ଭିଡ଼ିଓ କରୁଛୁ, କମେଣ୍ଟ ପାସ୍ କରି କହୁଛନ୍ତି, ହସିଲା ଟାଇପ୍ର କରୁଛନ୍ତି, ଥଟ୍ଟା କରୁଛନ୍ତି, ମୁଁ ଆଉ ଭିଡ଼ିଓ କରିବିନି। ଏମିତି ବହୁତ ୟୁଜର୍ ଅଛନ୍ତି, ବହୁତ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ଯେଉଁମାନେ କି ଭିଡ଼ିଓ କରିବା ଯେତେବେଳେ ଆରମ୍ଭ କରିଦିଅନ୍ତି, ସେମାନେ ଯେତେବେଳେ ଏଇ ଲୋକମାନଙ୍କର ଏଇଭଳିଆ ସବୁ କଥା ଶୁଣନ୍ତି, ସେମାନେ ଭିଡ଼ିଓ କରିବାକୁ ଛାଡ଼ି ଦିଅନ୍ତି ଆଉ ତାଙ୍କର ସେ ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟ ହୁଏନି। କିନ୍ତୁ ମୁଁ ଆପଣଙ୍କୁ ଏଠି ଏଇଟା ବହୁତ ବଡ଼ କଥା କହିବି, ବୁଝି ନିଅନ୍ତୁ ଆଉ ଏଇଟା ମନେ ବି ରଖି ନିଅନ୍ତୁ କି ଆପଣଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଲୋକମାନଙ୍କ ପାଖରେ ସେଇ ଟ୍ୟାଲେଣ୍ଟ କି ଦକ୍ଷତା ନାହିଁ। ଆପଣ ଗୋଟେ କ୍ୟାମେରା ଅନ୍ କରିକି ସେ ସାମ୍ନାରେ କିଛି କଥା କହିପାରୁଛନ୍ତି। ଆପଣ ବ୍ଲଗ୍ ଚ୍ୟାନେଲ୍ ଖୋଲନ୍ତୁ କିମ୍ବା ଷ୍ଟଡ଼ି ଚ୍ୟାନେଲ୍ କରନ୍ତୁ କିମ୍ବା ମୋଟିଭେସନ୍ ଚ୍ୟାନେଲ୍ ବି ଖୋଲନ୍ତୁ, ଆପଣ ଯେଉଁ ଆପଣଙ୍କ ମାନେ କ୍ୟାମେରା ସାମ୍ନାରେ କିଛି କହିପାରୁଛନ୍ତି, କିନ୍ତୁ ସେଇ ଲୋକମାନେ ନା ସେ କ୍ୟାମେରା ଫ୍ରଣ୍ଟରେ ସେତିକି ବି କହିପାରିବେନି। ସେମାନେ ସେତିକି କାମ କରିବାକୁ ତାଙ୍କ ଯୋଗ୍ୟତା ବି ନାହିଁ। କିନ୍ତୁ ସେମାନେ ସବୁବେଳେ ଚାହାନ୍ତି କି ସେମାନଙ୍କ ଠାରୁ ଆଗକୁ କେହି ବି ଲୋକ ନ ଯିବେ। ସେମାନେ ଯେମିତି ଭାବୁଛନ୍ତି କି ଆମେ ଆମର ଯେତିକି ମୂଲ୍ୟବାନ ସମୟକୁ ଆ ତା ବିଷୟରେ ଗପିକି, ପରର କ୍ଷତି କରିକି, ପର ନିନ୍ଦା କରିକି, ସମୟ ସ୍ପେଣ୍ଡ କରିକି ଆମ ସମୟକୁ ବର୍ବାଦ କରିଦେଉଛୁ, ବାକି ସବୁ ଲୋକମାନେ ସେଇଆ ହିଁ କରନ୍ତୁ। ସେମାନେ ନା ତାଙ୍କ ଜୀବନରେ କିଛି ଉନ୍ନତି ନ କରିକି ସେମାନଙ୍କ ପୋଜିସନ୍ ହିସାବରେ ହିଁ ସବୁ ଲୋକ ରୁହନ୍ତୁ। ଯେତେବେଳେ ଲୋକ ଏତିକି ବେଳେ କ୍ରିଟିସାଇଜ୍ କରିବା ସବୁ ଆରମ୍ଭ କରନ୍ତି, ଯେତେବେଳେ ଦେଖିବେ ଆପଣ ଆପଣଙ୍କ ଜୀବନରେ କିଛି ଇମ୍ପ୍ରୁଭମେଣ୍ଟ କରୁଥିବେ, ଯେତେବେଳେ ସକ୍ସେସ୍ ଆଡ଼କୁ ଯାଉଥିବେ, ଲୋକମାନେ ଆପଣଙ୍କୁ ସେତେବେଳେ ହିଁ ଥଟ୍ଟା କରିବେ, ପରିହାସ କରିବେ, ନିନ୍ଦା କରିବେ, ଆପଣଙ୍କୁ କ୍ରିଟିସାଇଜ୍ କରିକି କହିବେ। କିନ୍ତୁ ଯେତେବେଳେ ଆପଣ କିଛି ବି କରୁନଥିବେ, ଆପଣ ତାଙ୍କ ଭଳିଆ ଥିବେ, ନର୍ମାଲ୍ ଥିବେ, ବାସ୍ ମାନେ କିଛି ନିଜ କ୍ୟାରିୟର୍ ପାଇଁ କିଛି ଗୁରୁତ୍ୱ ଦେଉନଥିବେ, ସେତେବେଳେ ଦେଖିବେ ଆପଣ ସେ ଲୋକମାନଙ୍କ ଆଗରେ ବହୁତ ଭଲ ଥିବେ। ସେ ଲୋକମାନେ ସେତେବେଳେ ତୁମ ସହିତ ବହୁତ ଭଲ ଭାବରେ ମିଶୁଥିବେ ଆଉ ବହୁତ ଭଲ କଥାବାର୍ତ୍ତା କରୁଥିବେ। କିନ୍ତୁ ଯେତେବେଳେ ଆପଣ ଆପଣଙ୍କ କ୍ୟାରିୟର୍ ପ୍ରତି କେତେବେଳେ ଷ୍ଟେପ୍ ନେବେ, ସେତେବେଳେ ହିଁ ଲୋକମାନେ ହିଁ ଆପଣଙ୍କୁ କ୍ରିଟିସାଇଜ୍ କରିକି କଥା କହିବା ଆରମ୍ଭ କରିଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ସେଇ ଲୋକଙ୍କ କଥା ଧରି ବସୁଛନ୍ତି ଯେଉଁ ଲୋକଙ୍କର ଏଇ ଡିଜିଟାଲ୍ ଦୁନିଆ ପ୍ରତି କିଛି ବି ଆଇଡ଼ିଆ ନାହିଁ। ଯେଉଁମାନେ ବି ନର୍ମାଲ୍ କହୁଛି ରିଲ୍ସ କରୁଛନ୍ତି, ବାସ୍, ବାକି ତାଙ୍କର ରିଲ୍ସ ପ୍ରତି କୌଣସି ଟ୍ୟାଲେଣ୍ଟ ନାହିଁ। ନା ତାକୁ ଡ୍ୟାନ୍ସ ଆସେ, ନା ଗୀତ ବୋଲି ଆସେ, କିଛି ବି ଆସେନି। ବାସ୍, ଖାଲି ଚାଲିଯିବେ, ଗୋଟେ ରିଲ୍ସ ହେଇଗଲା। ବାକି ଖାଲି ମୁହଁ ଟିକେ ହସିଦେବେ, ତାଙ୍କ ରିଲ୍ସ ହେଇଗଲା। ତାଙ୍କର ହେଉଛି ରିଲ୍ସ ମାନେ ତାଙ୍କର ସେତିକି। ବାକି ତାଙ୍କୁ ଭଲ ଲାଗୁଛି ବୋଲି ସେମାନେ ଏଇ ରିଲ୍ସ କରୁଛନ୍ତି। ମୁଁ ସେମାନଙ୍କୁ ଖରାପ କରି କହୁନି କି ସେମାନେ ମାନେ ଭିଡ଼ିଓ କରୁଛନ୍ତି ବୋଲି। ବାକି ସେମାନେ ଗୋଟେ କିଛି ସେକେଣ୍ଡର, 15 ସେକେଣ୍ଡ, 20 ସେକେଣ୍ଡର ଭିଡ଼ିଓ ପାଇଁ ତାଙ୍କୁ ଅଧଘଣ୍ଟେ, ଘଣ୍ଟେ ବି ଲାଗିଯାଉଛି ଗୋଟେ ଭିଡ଼ିଓ କରିବା ପାଇଁ, ମାନେ ଯେଉଁଥିରେ କିଛି ବି ମୂଲ୍ୟ ବି ନାହିଁ ଯେଉଁ ଭିଡ଼ିଓ କରିକି। କିନ୍ତୁ ଯେଉଁଟା ଲୋକ ଗୋଟେ ଭଲ କାମ କରୁଛି, ଗୋଟେ ଭଲ କଣ୍ଟେଣ୍ଟ ଭିଡ଼ିଓ କରୁଛି, ସେମାନେ କେବେ ବୁଝି ବି ପାରନ୍ତିନି କି ଆମକୁ ଯଦି ଗୋଟେ ରିଲ୍ସ କରିବା ପାଇଁ ଯଦି ଅଧଘଣ୍ଟେ, ଘଣ୍ଟେ ଲାଗିଯାଉଛି, ତାହେଲେ ଜଣେ ଯଦି ଭଲ ଟପିକ୍ର ଭିଡ଼ିଓ କରୁଛି, ତାକୁ ବହୁତ ସମୟ ଲାଗିଯାଉଥିବ। ଯେଉଁମାନେ ଫାଷ୍ଟଲି ମାନେ ଫାଷ୍ଟ ଫାଷ୍ଟ କଣ୍ଟେଣ୍ଟ ଭିଡ଼ିଓ କରିବା ଆରମ୍ଭ କରିଦିଅନ୍ତି, ସେମାନଙ୍କର କ୍ୟାମେରା ଫ୍ରଣ୍ଟରେ କହିବାର କନଫିଡେନ୍ସ ଆସିନଥାଏ। ମାନେ ଥରେ କହୁଥିବେ, ସେମାନେ ଭୁଲି ଯାଉଥିବେ, ସେକେଣ୍ଡ ଟାଇମ୍ ଟ୍ରାଏ କରୁଥିବେ, ଏମିତି ବାର ବାର। ମାନେ ମୁଁ ବି ବେଳେବେଳେ ଦେଖିଛି, ଗୋଟେ ଭିଡ଼ିଓ କରିବା ପାଇଁ ମୋତେ 10 ଥର, 15 ଥର ବି ଲାଗିଯାଇଛି ଗୋଟେ ଭିଡ଼ିଓକୁ ଭଲ ଭାବରେ କରିବା ପାଇଁ। କ୍ୟାମେରା ସାମ୍ନାରେ ଟିକେ କହିବା ପାଇଁକି ମାନେ ପ୍ରଥମେ ପ୍ରଥମେ ଟିକେ ମାନେ ବହୁତ ଡର ଲାଗେ ବି, ଭୁଲ ଭାଲ ବି ହୁଏ, ବହୁତ ଆଡ଼ୁ ସାଡ଼ୁ କଥା ପାଟିରେ ବି ପଶିଯାଏ, ମାନେ ବାରମ୍ବାର ଭୁଲ ହୁଏ, କଟ୍ ହୁଏ, ତ ଏଇଭଳି ଭାବରେ ହୁଏ। କିନ୍ତୁ ସେ କଥା ଆପଣ ଧରନ୍ତୁନି। ବାକି ରହିଲା, ଯେଉଁମାନେ ଦେଖିଥିବେ ସେଲିବ୍ରିଟି ଥିବେ, ଯେଉଁମାନେ ଫିଲ୍ମ ସୁଟିଂ, ସିରିଏଲ୍ କରୁଥିବେ, ଦେଖିବେ ବି, ଆପଣମାନେ ଦେଖୁଥିବେ ବି, ମାନେ ତାଙ୍କର ମାନେ ବାର ବାର କଟ୍ ହେଇକି ଭିଡ଼ିଓ ହୁଏ। ମାନେ ସେମାନେ କେତେ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଭଲ ଡ୍ୟାନ୍ସ କରିକି ଆସେ, ଭଲ ଆକ୍ଟିଂ କରିକି ଆସେ, ତଥାପି ସେମାନଙ୍କର ଭୁଲ ହେଉଛି। ସେମାନଙ୍କର କରେକ୍ସନ୍ ବାର ବାର କରେଇଛନ୍ତି, ତାପରେ ଚ୍ୟାନେଲରେ ଏଡ଼ିଟ୍ ହେଲା ପରେ ସେଇଟା ଆମର ଭିଡ଼ିଓ ହେଇକି ଆସୁଛି। କିନ୍ତୁ ଯଦି ସେଇ ଲୋକମାନଙ୍କର ଏତେ ଗୁଣ ଅଧିକାରୀ ହେଇ ସେମାନଙ୍କର ଯଦି ବାରମ୍ବାର ଭୁଲ ହେଉଛି, ତାହେଲେ ଆମର ବି ଭୁଲ ହେବା ସାଧାରଣ କଥା। କାହିଁକିନା ଆମର ସେମାନଙ୍କ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ହୁଏତ ଆମ ପାଖରେ ସେତିକି ଟ୍ୟାଲେଣ୍ଟ ନଥିବ। ତାହେଲେ ସେଇଟା ବି ବୁଝିବା ଦରକାର କି ଯଦି ମାନେ ଭଲ ଭଲ ଟ୍ୟାଲେଣ୍ଟେଡ଼ ଲୋକଙ୍କର ଯଦି ବି ଭୁଲ ରହୁଛି ଭିଡ଼ିଓ କରିବାରେ, ତାଙ୍କର ଯଦି ବାରମ୍ବାର, ସେମାନେ ଯଦି ବାରମ୍ବାର କ୍ଲିପ୍ ଦେଲା ପରେ, ତାଙ୍କର ଠିକ୍ ହେଲା ପରେ ହିଁ ସେଇଟା ଏଡ଼ିଟ୍ ହେଉଛି, ଠିକ୍ ସେହିପରି ଆପଣ ବାରମ୍ବାର ଭିଡ଼ିଓ କରନ୍ତୁ ଆଉ ଯେଉଁ ଭିଡ଼ିଓଟା ବହୁତ ଭଲ ହେଉଛି, ସେଇଟା ହିଁ ଅପଲୋଡ଼ କରନ୍ତୁ। ବାକି ଆପଣ ଯଦି ଭାଇରାଲ୍ ହେବା ପାଇଁ ଚାହୁଁଛନ୍ତି ଯେକୌଣସି ସୋସିଆଲ୍ ମିଡ଼ିଆରେ, ତାହେଲେ ଆପଣ କନସିଷ୍ଟେନ୍ସି ଉପରେ ଗୁରୁତ୍ୱ ଦିଅନ୍ତୁ। ମାନେ ଡେଲି ଟ୍ରାଏ କରନ୍ତୁ ଭିଡ଼ିଓ କରି କିଛି ଅପଲୋଡ଼ କରିବା ପାଇଁ। ଆଇଦର ହଉ ସର୍ଟ ଭିଡ଼ିଓ, ନହେଲେ ଲଙ୍ଗ୍ ଭିଡ଼ିଓ, ଦୁଇଟା ଭିତରେ ଆପଣଙ୍କୁ ଗୋଟେ ଚଏସ୍ କରି ହିଁ ଡେଲି ହିଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କୁ ଦିନକୁ 24 ଘଣ୍ଟା ମିଳୁଛି। 24 ଘଣ୍ଟାରେ ଆପଣ ତ ଅନ୍ତତଃ ଅଧଘଣ୍ଟେ, ଘଣ୍ଟେ ତ ଭିଡ଼ିଓ ଉପରେ ତ ଦେଇପାରିବେ ନା ସମୟ? ହେଇପାରେ ଅଧଘଣ୍ଟେ, ଘଣ୍ଟେ ବି ନ ଲାଗିପାରେ, ଆହୁରି ବି ଅଳ୍ପ ସମୟ ଲାଗିପାରେ। ସେଇ ଅଳ୍ପ ସମୟ ଭିତରେ ବି ଆପଣ ଟ୍ରାଏ କରନ୍ତୁ କନସିଷ୍ଟେନ୍ସି କରି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଯେବେ ଆପଣ ସେଇ ଭିଡ଼ିଓ କରିକି ଭାଇରାଲ୍ ହେଇଯିବେ, ଯେଉଁ ଲୋକମାନେ ଆପଣଙ୍କୁ ହୁଏତ ଥଟ୍ଟା ପରିହାସ କରୁଥିବେ, ହୁଏତ ସେଇ ଲୋକ ବି ଆପଣଙ୍କୁ ଦରକାର ପଡ଼ିବ, କହିବେ ବି କି ବହୁତ ଭଲ ଭିଡ଼ିଓ କରୁଛୁ, ବହୁତ ଭଲ ଭାଇରାଲ୍ ପର୍ସନ୍। ଆଉ ସେମାନେ ସବୁବେଳେ ବି ସବୁବେଳେ କହିବେ କି ଯେଉଁ ଯିଏ ବି ଭାଇରାଲ୍ ହେଇଛି, ସିଏ ଆମର ସାଙ୍ଗ କି ଆମର ଘର ଲୋକ କି ଆମର ମୋର ବନ୍ଧୁବାନ୍ଧବ। ତ ସେମାନେ କି ଆମ ଗାଁ ଲୋକ, ସେମାନେ ତାପରେ ହିଁ ତାଙ୍କ ପରିଚୟ ଦେବେ। ସେମାନେ ତାପରେ ନିଜର ଖାତିରଦାର ଦେଖେଇବେ କି ମୋ ପାଖରେ ଜଣେ କଣ୍ଟେଣ୍ଟ କ୍ରିଏଟର୍ ବି ମଧ୍ୟ ଅଛି।